6/12/2023 ଅପରାହ୍ନ 4 ଘଟିକା ସମୟରେ ବୌଦ୍ଧ ମହୋତ୍ସବ ପରିଶ୍ରୀ ମେଳା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 2 ତାରିଖରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ବିଶେଷକରି ପରିଶ୍ରୀ ମେଳା ବୈନିକା ମେଗା ଶୋକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ସମସ୍ତଙ୍କୁ ସୁଚିନ୍ତିତ ମତାମତ ଏବଂ ସହଯୋଗ କାମନା କରିଥିଲେ। ଅର୍ମାସ ଏବଂ ସ୍ୱୟଂସହାୟକ ଗୋଷ୍ଠୀର 90 ଷ୍ଟଲ, ଖାଦ୍ୟ ଷ୍ଟଲ 20, ସମସ୍ତ ବିଭାଗୀୟ ଷ୍ଟଲ 40, ସମସ୍ତ ପ୍ରକାର ସେବା ଷ୍ଟଲ 5 ଏବଂ ଅନ୍ୟାନ୍ୟ 5, ଏହିପରି ସର୍ବମୋଟ 160 ଷ୍ଟଲ ଖୋଲାଯିବ। ପାଣିସିଞ୍ଚନ, ସ୍ୱୟଂସହାୟକ ଗୋଷ୍ଠୀଙ୍କର ରହଣି ସୁବିଧା, 3 ଫେଜ୍ ବିଶିଷ୍ଟ ଇଲେକ୍ଟ୍ରିଫିକେସନ, ଅଗ୍ନିଶମ ଗାଡ଼ି ସହ ଷ୍ଟାଫ୍ ପ୍ରସ୍ତୁତ ରହିବା, ଆମ୍ବୁଲାନ୍ସ, ଫାଷ୍ଟ ଏଡ୍ ଡାକ୍ତର ପ୍ରସ୍ତୁତ ରହିବା, ପ୍ରାଇଭେଟ୍ ସିକ୍ୟୁରିଟି, ସିସିଟିଭି, ରେଜିଷ୍ଟ୍ରେସନ ଷ୍ଟଲ ଯୋଗାଣ, ମୋବାଇଲ ଏଟିଏମ୍, ଗଣମାଧ୍ୟମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମିଡିଆ କଭରେଜ, ନିମନ୍ତ୍ରଣ ପତ୍ର ପ୍ରସ୍ତୁତି ଏବଂ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଭ୍ ଷ୍ଟ୍ରିମିଂ, ଅସ୍ଥାୟୀ ପରିସାଗାର, ପାନୀୟ ଜଳ ବ୍ୟବସ୍ଥା, ମିଶନ ଶକ୍ତି, ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଡକାଯିବା ବ୍ୟବସ୍ଥା, ପଡ଼ିଆକୁ ସମତୁଲ ଏବଂ ଗ୍ରୀନ୍ କାର୍ପେଟ୍ ବ୍ୟବସ୍ଥା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇ ବୌଦ୍ଧ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏଥିସହିତ ସ୍ୱାସ୍ଥ୍ୟକର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ସମୟରେ ଆଲୋଚନାଚକ୍ର, ପଡ଼ିଆରେ ବିଦ୍ୟୁତିକରଣ ବ୍ୟବସ୍ଥା, ସମସ୍ତ ସ୍ଥାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା, ପଡ଼ିଆ ସାରା ଗ୍ରୀନ୍ କାର୍ପେଟ୍ ବ୍ୟବସ୍ଥା, ବୟସ୍କଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।